ହେଲେ ସାଙ୍ଗମାନେ, ହାଏ। ଆଜି ହେଉଛି ଗୋଟେ ସ୍ପେଶାଲ୍ ପର୍ବ। ଏହି ପର୍ବ ଆମ ଘରକୁ ନେଇକି ଆସିଛି ବହୁତ ବଡ଼ ଗୋଟେ ଖୁସି ଖବର। ଆଉ ସେଇ ଖୁସି ଖବରଟା କ'ଣ, ଭିଡ଼ିଓଟା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଜି ହେଲା ମହାଳୟ ପୂଜା। ଏହି ପୂଜାରେ ଆମ ଘରେ 7 ପ୍ରକାର ଶାଗ ସହିତ 7 ପ୍ରକାର ପନିପରିବାକୁ ମିଶାଇକି ଗୋଟେ ଶାଗର ଗୋଟେ ଘାଣ୍ଟ ହୋଇଥାଏ। ତା ସହିତ ହୋଇଥାଏ ଅଟକାଳି। ଶାଗ ଘାଣ୍ଟ ଆଉ ଅଟକାଳିକି ନେଇକି ଆମର ମହା ମେହେଙ୍କାଳକ ମାଆଙ୍କ ପାଖରେ ପୂଜା ହୁଏ। ତ ଏହି ପୂଜା ଆସିଲା ମାନେ ଆମେ ଛୋଟବେଳେ ବହୁତ ଖୁସି ହେଇଯାଉଥିଲୁ, କାହିଁକି ନା ଏହି ପୂଜାରେ ଥାଳି ଧରିକି ଯାଇକି ସାତ ଘର ବୁଲିକି ଭିକ ମାଗିବାକୁ ଆଣିଥାଏ ଆଉ ବିଭିନ୍ନ ପ୍ରକାର ଗୀତ ମଧ୍ୟ ଗାଇକି ଆମେ ଆଣିଥାଉ। ଆଉ ସେଇଟା ଆଣିଲା ପରେ ଆମ ହାଣ୍ଡିରେ ପୂଜା ମାନେ ରୋଷେଇ ହୁଏ। ତାପରେ ସେଇଟା ମାଆଙ୍କ ପାଖରେ ଭୋଗ ଲାଗିଥାଏ। ତ ଆଜି ଏଇ ସେଇ ପୂଜାରେ ମୁଁ ଟିକେ ଦୂରେଇକି ରହିଯାଇଛି, କାହିଁକି ନା ମୁଁ ଭୁବନେଶ୍ୱରରେ ରହିଛି। ତ ଏଇ ପୂଜା ମୁଁ ବାହାରିଲା ଦିନରୁ, ପ୍ରଥମ ଦିନରୁ କରିନାହିଁ, ତା କିନ୍ତୁ ପତ୍ର ପକେଇକି କରିନାହିଁ। ତ ଯେତେବେଳେ ଟାଇମ୍ ଆସିବ ମୁଁ କରିବି। ତ ଏବେ ଖାଲି ମୋତେ ଉପବାସ ରହିବାକୁ ପଡ଼ୁଛି ଆଉ ପଡ଼ିଶା ଯେଉଁ ପୂଜା କରୁଛନ୍ତି, ତାଙ୍କ ପାଖରୁ ମୋତେ ପତ୍ର କିଣିକି ଆଣିକି ଖାଇବାକୁ ପଡ଼ିବ। ତ ଘରେ ମୁଁ ଖାଇବା ପାଇଁ ବନେଇ ଦେଇଛି ଶାଗ ଖରଡ଼ା ସହିତ ସୁଜିରେ ତିଆରି ଅଟକାଳି। ତା ସହିତ ଗୋଟେ ଖୁସି ଖବରଟି ହେଲା ସାଙ୍ଗମାନେ, ଯେହେତୁ ମୁଁ ଆଈ ହେଇଯାଇଛି। ତ ଏତେ କମ୍ ବୟସରୁ ଆଈ ହେବା ଶୁଣି ମୋତେ ବହୁତ ହସ ଲାଗୁଛି। ଆଉ ମୋ ଝିଆରୀ ଗୋଟେ ଝିଅ ହେଇଛି, ତ ମୋ ନାତୁଣୀ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି ମୋତେ। ତ ମୁଁ ସମସ୍ତଙ୍କର ସାନ, ଯେହେତୁ ମୁଁ ଏତେ ଶୀଘ୍ର ଆଈ ଆଉ ଜେଜେମା ମଧ୍ୟ ହେଇଯାଇଛି, ସେଥିରେ କିଛି ଇଏ ନାହିଁ। ତ ମୋ ପାର୍ସଲରେ ଆସିକି ପହଞ୍ଚି ଯାଇଛି। ହଜବେଣ୍ଡ ଡ୍ୟୁଟିରୁ ପଳେଇ ଆସିଲେ, ପାର୍ସଲ ନେଇକି ପଳେଇ ଆସିଥାନ୍ତି। ତ 3ଟା ପିସ୍ ଏଥିରେ ଥିଲା। ତ କେମିତି କ'ଣ ଲଗେଇବୁ କ'ଣ ଟିକେ କନଫ୍ୟୁଜ୍ ହେଲୁ ଫାଷ୍ଟ। ତାପରେ ଦେଖିଲୁ ବହୁତ ଚିକା ଭାଇ ଲାଗିଯାଇଛି, ମାର୍ବଲ ଇଏ ପୁରା ଫିଟ୍ ତ ବାହାରୁନି ଟାଣିଲେ ମଧ୍ୟ। ତ ସ୍ୱାମୀ ମୋର ସବୁ ସଜେଇକି ରଖିଦେଲେ। ତା ଧୁଆ ଧୋଇକି ପଳେଇ ଆସିଲେ ସେ। ତାଙ୍କ ପାଇଁ ବାଢ଼ିଥିଲି ଖାଇବା ଆଉ ଭୋଗ ଆଣିକି ଦେଇଥିଲି ଯେଉଁ ପତ୍ରର, ସେ ସ୍ୱାମୀକି ଦେଇଥିଲି ଖାଇବାକୁ। ତାପରେ ଆମେ ବୁଢ଼ା ବୁଢ଼ୀ ବସି ପଡ଼ିଲୁ ଖାଇବାକୁ। ଆମେ ବୁଢ଼ା ବୁଢ଼ୀ ଏମିତି ସବୁବେଳେ ଗୋଟେ ଥାଳିରେ ବସିଥାଉ। ତ ସମସ୍ତେ କୁହନ୍ତି ଗୋଟେ ଥାଳିରେ ଖାଆନ୍ତିନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।